ଆସନ୍ତାକାଲି ଠାରୁ ମୌସୁମୀ ଲୋକସଭାର ଅଧିବେଶନ ଏବଂ ପାର୍ଲାମେଣ୍ଟର ଅଧିବେଶନ ହେବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଓଡ଼ିଶାର ସାଂସଦମାନେ ପିଏମ୍ କିସାନ ନିଧିରୁ ବଞ୍ଚିତ ଥିବା କିସାନମାନଙ୍କୁ ପିଏମ୍ କିସାନ ନିଧି କାହିଁକି ପହଞ୍ଚୁ ନାହିଁ ସେ ପ୍ରଶ୍ନ ଉପସ୍ଥାପିତ କରିବୁ। କାରଣ ରାଜ୍ୟ ସରକାର ଠିକ୍ ହିସାବରେ ଓଡ଼ିଶାର ଚାଷୀମାନଙ୍କର ତାଲିକା କେନ୍ଦ୍ର ସରକାରକୁ ଦେଉନାହାନ୍ତି। ଏଭଳି ଅବହେଳା କାରଣରୁ ଚାଷୀ ବଞ୍ଚିତ ରହୁଛି ସମ୍ମାନ ନିଧି ପାଇବାରୁ। କୋଭିଡ୍-19ରେ ଅନେକ ପ୍ରକାର କରୋନାର ମୁକାବିଲାରେ ଅନେକ ପ୍ରକାର ଅନିୟମିତତା ଦେଖାଦେଇଛି। ସେ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ ଆମେ କରିବା ପାଇଁ ଯାଉଛୁ। MGNREGS କାମ ଯେଉଁଭଳି ଭାବରେ ହେବା କଥା, ପ୍ରବାସୀ ଶ୍ରମିକମାନଙ୍କୁ କାମଧନ୍ଦା ଦେଇପାରୁନାହାନ୍ତି, ରାଜ୍ୟ ସରକାର ଠିକ୍ ହିସାବରେ ପରିଚାଳନା କରୁନାହାନ୍ତି, ତେଣୁ ଆଜି ଲୋକେ ପୁଣି ପଳାୟନ କରିବାର ଆରମ୍ଭ କରିଛନ୍ତି। ସେ ପ୍ରସଙ୍ଗରେ ମଧ୍ୟ ଆମେ ଲୋକସଭାରେ ଉପସ୍ଥାପିତ କରିବା ପାଇଁ ଯାଉଛୁ। ତତ୍ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଭିନ୍ନ ପ୍ରକାର ଅନିୟମିତତା, ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ରହୁଛନ୍ତି ଏବଂ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଇଣ୍ଟେନ୍ସନାଲି ରାଜନୈତିକ ବିଦ୍ୱେଷର ଭାବନା ରଖିକରି ଘର ଦିଆହେଉଛି, ସେ ପ୍ରସଙ୍ଗରେ ମଧ୍ୟ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଯାଉଛୁ। ମୋର ନିର୍ବାଚନ ମଣ୍ଡଳୀରେ ପ୍ରିୟୋଡ଼ିକାଲ ଲୋକୋ ସେଡ୍ ଓଭରୱେଲିଂ ୱାର୍କସପ୍ ଆରମ୍ଭ ହେବାର ଥିଲା ନର୍ଲାରେ, ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇନାହିଁ, ଜମି ଅଧିଗ୍ରହଣ ମଧ୍ୟ ହୋଇପାରିନାହିଁ, ସେ ପ୍ରସଙ୍ଗରେ ମଧ୍ୟ ଆମେ ବିଷୟ ଉପସ୍ଥାପନା କରିବା ସହିତ କଳାହାଣ୍ଡି ଡିଷ୍ଟ୍ରିକ୍ଟ ମେଡ଼ିକାଲ ହସ୍ପିଟାଲକୁ କଲେଜରେ ରୂପାନ୍ତରିତ କରିବାର କାର୍ଯ୍ୟ, ଆରୋବି କିସିଙ୍ଗା ଆରୋବି ଖରିଆ ରୋଡ଼ର କାମ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଷ୍ପତ୍ତି ନେଇଛୁ। ତତ୍ସଙ୍ଗେ ସଙ୍ଗେ ସ୍ଥାନୀୟ ଅନେକ ଟାୱାରର କଥାବାର୍ତ୍ତା, ଯେଉଁଠି ଟାୱାରର ଆବଶ୍ୟକତା ଅଛି ସେ ଆବଶ୍ୟକତା ଉପରେ ମଧ୍ୟ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବୁ ଏବଂ ବିଭିନ୍ନ ଉପାୟରେ ଆମର ରାଜ୍ୟର କେଉଁଭଳି ଭାବରେ ବିକାଶ କ୍ଷେତ୍ରରେ କେନ୍ଦ୍ର ସରକାର ଯାହା ସହଯୋଗ ଦେଉଛନ୍ତି ଠିକ୍ ଭାବରେ ହେବ ସେଥିପାଇଁ କେନ୍ଦ୍ର ସରକାରଙ୍କର ଦୃଷ୍ଟିକୁ ଆମେ କଥାଗୁଡ଼ିକୁ ଆଣିବୁ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।